ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟିର କେଉଁ ସ୍ଥାନରେ କେଉଁ ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। କ୍ୟାମ୍ପ ନମ୍ବର 25, ସ୍ଥାନ କାଳିପଡ଼ିଆ, କେନ୍ଦୁଝର। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ। କ୍ୟାମ୍ପ ନମ୍ବର 26, ସ୍ଥାନ ଚାନ୍ଦବାଲି, ଭଦ୍ରକ। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। କ୍ୟାମ୍ପ ନମ୍ବର 28, ସ୍ଥାନ ଦାନ୍ତିଆ ମୁହାଁ, ବେତନଟି, ମୟୂରଭଞ୍ଜ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରାଶ୍ରୀ ବିଶ୍ୱ ଦରବାର। କ୍ୟାମ୍ପ ନମ୍ବର 26, ସ୍ଥାନ ସିଙ୍ଗଡ଼ା, ମୟୂରଭଞ୍ଜ। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ଇନ୍ଦ୍ରଭୁବନ। କ୍ୟାମ୍ପ ନମ୍ବର 22, ସ୍ଥାନ ବଡ଼ଝରିଲୋ, ନଖରା, କଟକ। ଚତୁର୍ଥ ରଜନୀ ଆଜିର ନାଟକ। ଅପେରା ସାଇ ସମ୍ରାଟ। କ୍ୟାମ୍ପ ନମ୍ବର 25, ସ୍ଥାନ କୁନ୍ଦଳ ଯଜ୍ଞ ପଡ଼ିଆ, ଚଣ୍ଡିଖୋଲ। ପ୍ରଥମ ରଜନୀ ଆଜିର ନାଟକ। ଅପେରା ସୂର୍ଯ୍ୟ ମନ୍ଦିର। କ୍ୟାମ୍ପ ନମ୍ବର 25, ସ୍ଥାନ ଚାନ୍ଦବାଲି, ଭଦ୍ରକ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ। କ୍ୟାମ୍ପ ନମ୍ବର 23, ସ୍ଥାନ ଚରଦା ଛକ, ଯାଜପୁର। ଚତୁର୍ଥ ରଜନୀ ଆଜିର ନାଟକ। ସଜନୀ ତୋ ବାଟ ରହିଛି ଯାଇ, ଯାତ୍ରା ସ୍ୱପ୍ନ ମହଲ। କ୍ୟାମ୍ପ ନମ୍ବର 24, ସ୍ଥାନ ଧୂସୁରୀ, ଭଦ୍ରକ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ସ୍ୱର୍ଣ୍ଣ ମହଲ। କ୍ୟାମ୍ପ ନମ୍ବର 23, ସ୍ଥାନ ଖରସାହାପୁର, ବାଲେଶ୍ୱର। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ଶ୍ରୀ ମା ମାହେଶ୍ୱରୀ। କ୍ୟାମ୍ପ ନମ୍ବର 21, ସ୍ଥାନ ବିରାଶାଳ, ଢେଙ୍କାନାଳ। ତୃତୀୟ ରଜନୀ ଆଜିର ନାଟକ। କ୍ୟାମ୍ପ ନମ୍ବର 26, ସ୍ଥାନ ପଣ୍ଡାପଡ଼ା, କେନ୍ଦୁଝର। ପ୍ରଥମ ରଜନୀ ଆଜିର ନାଟକ। ଚକୋଲେଟ୍ ରଙ୍ଗମଞ୍ଚ। କ୍ୟାମ୍ପ ନମ୍ବର 24, ସ୍ଥାନ ଡୁକୁରା, ମୟୂରଭଞ୍ଜ। ଦ୍ୱିତୀୟ ରଜନୀ ଆଜିର ନାଟକ। ନମ୍ବର 22, ସ୍ଥାନ ହେମଗିରି, ଝାରସୁଗୁଡ଼ା। ଚତୁର୍ଥ ରଜନୀ ଆଜିର ନାଟକ।
ଭିତରକା ମନ୍ଦିର। କ୍ୟାମ୍ପ ନମ୍ବର 23 ସ୍ଥାନ କଙ୍କଡ଼ା ଯୋଡ଼ି ଟିଗିରିଆ କଟକ। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ରାଜନନ୍ଦିନୀ। କ୍ୟାମ୍ପ ନମ୍ବର 22 ସ୍ଥାନ ଚରମ୍ପା ଭଦ୍ରକ। ପ୍ରଥମ ରଜନୀ ଆଜିର ନାଟକ। ଦୁର୍ଗାଶ୍ରୀ ନଳନାଟ୍ୟ। କ୍ୟାମ୍ପ ନମ୍ବର 18 ସ୍ଥାନ ଦେଉଳି ବେଗୁନିଆ ଖୋର୍ଦ୍ଧା। ଦ୍ୱିତୀୟ ରଜନୀ ଆଜିର ନାଟକ। ସାଲିଆ ସାହିର ସରିତା ସରିତା ଅପା। ଓମ୍ ଶ୍ରୀ ବାଘଜ୍ୟୋତିନୀ ଲୋକନାଟ୍ୟ। କ୍ୟାମ୍ପ ନମ୍ବର 21 ସ୍ଥାନ କାଳିପଡ଼ିଆ ତିହିଡ଼ି ଭଦ୍ରକ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ମୌଡ଼ମଣି ଗୌରୀ ନାଟ୍ୟ। କ୍ୟାମ୍ପ ନମ୍ବର 23 ସ୍ଥାନ ଗଣିଜଙ୍ଗ ବନ୍ଦ ଭଦ୍ରକ। ଦ୍ୱିତୀୟ ରଜନୀ ଆଜିର ନାଟକ। ଅପେରା ଅଶୋକ ସମ୍ରାଟ। କ୍ୟାମ୍ପ ନମ୍ବର 22 ସ୍ଥାନ ଚରମ୍ପା ଭଦ୍ରକ। ଚତୁର୍ଥ ରଜନୀ ଆଜିର ନାଟକ। ପାର୍ବତୀ ଗଣନାଟ୍ୟ। କ୍ୟାମ୍ପ ନମ୍ବର 19 ସ୍ଥାନ ଚରମ୍ପା ଭଦ୍ରକ। ତୃତୀୟ ରଜନୀ ଆଜିର ନାଟକ। କ୍ୟାମ୍ପ ନମ୍ବର 17 ସ୍ଥାନ ବାରକୋଡ ଦେବଗଡ଼। ଶେଷ ରଜନୀ ଆଜିର ନାଟକ। କ୍ୟାମ୍ପ ନମ୍ବର 18 ସ୍ଥାନ ଆନନ୍ଦ ବଜାର ବିଲେଇପଦା କେନ୍ଦୁଝର। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ଜୁଏ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। କ୍ୟାମ୍ପ ନମ୍ବର 16 ସ୍ଥାନ ରାଜାମୁଣ୍ଡା ସୁନ୍ଦରଗଡ଼। ତୃତୀୟ ରଜନୀ ଆଜିର ନାଟକ। ସୁକିନ୍ଦା ଯାଜପୁର। ପଞ୍ଚମ ରଜନୀ ଆଜିର ନାଟକ। ଯାତ୍ରା ବାହୁବଳି ତପସ୍ୟା ରଙ୍ଗମଞ୍ଚ। କ୍ୟାମ୍ପ ନମ୍ବର 12 ସ୍ଥାନ କୁଡୁମୁଲୁଗୁମା ମାଲକାନଗିରି। ସପ୍ତମ ରଜନୀ ଆଜିର ନାଟକ। ଓଡ଼ିଶା ଅପେରା। କ୍ୟାମ୍ପ ନମ୍ବର 16 ସ୍ଥାନ ପଦ୍ମପୁର ଝାଡ଼ଖଣ୍ଡ। ତୃତୀୟ ରଜନୀ ଆଜିର ନାଟକ। କାହାରିକୁ ଆଉ ଭରସା ନାହିଁ, କାହାରିକୁ ଆଉ ଅପେରା ଓଡ଼ିଶା ସମ୍ରାଟ। ଯାତ୍ରା ଆକାଶଗଙ୍ଗା। କ୍ୟାମ୍ପ ନମ୍ବର 17 ସ୍ଥାନ ବାସୁଦେବପୁର ଭଦ୍ରକ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ। ନବମ କ୍ୟାମ୍ପ ସ୍ଥାନ ବାଗୁଡ଼ି ସୋର ବାଲେଶ୍ୱର। ଚତୁର୍ଥ ରଜନୀ ଆଜିର କଥା ଦେଲି କଥା ଦେଲି ହବନି କଥା ଭୁଲ ହବନି।